ଶେଷ ହେବ। ଭାତ ଧନି ତରକାରୀ ଅଣ୍ଡା ଭୁଜିଆ ଟମାଟୋ ବିଲାତି ଆଳୁ ଶାଗ ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ବହୁତ ଭଲରେ ଅଛି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସମସ୍ତେ କ'ଣ କରୁଛନ୍ତି ଚାଲ ଦେଖିବା ଚପି ନାନି ଯାଇନଥିଲ ବାହାଘରିଆ ଆସିଲୁଣୁ ଇଏ ହେଉଛି ଆମର ସେଇ ଚପି ନାନି କ'ଣ କରି ବାଡ଼ିରେ କ'ଣ ହେଉଛି ଚାଲ ଦେଖିବା ଧାନ ଓଷା ଚାଲିଛି ଆମର ଧାନ କଢ଼ା ହେବ ଆମ୍ବ ପ୍ରବଳ ନି ନା ଭାଇ କ'ଣ ସିଏ ଦେଖାରି ସେ କ'ଣ ଏ ଆମ୍ବ ଏଇରେ ମଫା ହବ ତାପରେ ମୂଷା ହବ ନା ଚାଲ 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 ଆମ ଗାଁରେ ଯୁଆଡ଼େ ଅନେଇବେ ଖାଲି ନଡ଼ିଆ ଗଛ ହିଁ ନଡ଼ିଆ ଗଛ ଦେଖନ୍ତୁ ସବୁ ଜାଗାରେ ନଡ଼ିଆ ଗଛ ବାଇଗଣ ପଡ଼ିବ ନା ବର୍ତ୍ତମାନ ବେଲ ପିଛା ସଇଲା ହଁ ବେଲ ପିଛା ସଇଲା ମାନେ ଏତି ରଖିଥିବୁ ପଣା ସହିତ ମିଶେଇକି ଆଡ୍ କରି ଛାଡ଼ିବୁ ପୁରା ପଛିଲା ବଢିଆ ହେଇଛି ଭଲ ଲାଗୁଛି ପ୍ରବଳ ବେଲ ହେଇଛି ନା ବହୁତ ବେଲ କ'ଣ ସା ଏଇ ବେଲଟା ନେଇଯା ପଣା ହବ ବା ନେଇ ଚାଲ ଯେତିକି ପଡ଼ିଛି ନେଇଯା ବର ପାଚିବ ସେଟା ପାଚି ନାହିଁ ଆଚ୍ଛା ଜାଣିବ ନା ଡେମ୍ପି ଟାଇଟ୍ ଥିବ ଖସି ନାହିଁ ମୋଡ଼ି ଦେଲି ବାହାରି ଯିବ ଏଇଟା ତମର ବହୁତ ବଡ଼ ହେଇ ଦେଖ ବଡ଼ ଆଫାର ଦେଖୁଛୁ ନା ହେଇ ଦେଖ ବେଲ ସେଟା ବହୁତ ଦିନ ବନ୍ଦ ରହିବ କେତେ ବେଲ ହେଇଛି ତା ଟିକେ ପତ୍ର ଦେଖାହଉନି ଖାଲି ବେଲ ହଁ ହଁ ତା ମୋବାଇଲ ପାଇଲା ସେ ତାଙ୍କ ବନ୍ଧୁ ଆମେ ଜଣେ ପାଇଲେ କୁଆଡେ ପଳେଇଲେ ସେଇଠି ବେଲ ଦଉଛେ ଦେଖୁନ୍ ତା ଦେ ତା ପାଟ ଆଳୁ କଣ କରୁଛି ବେ ଝିଅ ବିକି ବିକି ମା ଇଏ ତୋ ନାକର ସମୁଦ୍ର ବୋହିଗଲା ରେ ସମୁଦ୍ର ବୋହିଗଲା ତୋ ନାକରେ ଆଳୁ ଆଳୁ କଣ ବୋଇଲା କଣ ବୋଇଲା ଏତିକି ଖାଉଛି କହୁଛି ମୁଁ ସେଥିରେ ଶୁଖି ଯାଉଛି
ଶୋଇଲା ଆଣେ ଭାତ ଜହ୍ନି ତରକାରୀ ଗୁଆ ଘିଅ ଟିକେ ପଡ଼ିବ ବାସ ବାସ ଥାଉ।